ସମ୍ବଲପୁର ବିଲେଇପାଲି ଅଞ୍ଚଳରେ ମୌଳିକ ସମସ୍ୟାର ସମାଧାନରେ ମହାନଗର ନିଗମ କମିଶନରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କାମ ହୋଇନି। ବରେଇପାଲି ଅଞ୍ଚଳରେ ରାସ୍ତା ନିର୍ମାଣ, ଡ୍ରେନ୍ ମରାମତି, ପାନୀୟ ଜଳ, ସ୍ୱେରେଜ୍ ପାଇପ୍ ଲାଇନ୍ ଯୋଗୁଁ ଅନେକ ସମସ୍ୟା ଦେଖାଦେଉଛି। ଏନେଇ ସ୍ଥାନୀୟ ବାସିନ୍ଦା ଏବଂ ବିଜେପି ପକ୍ଷରୁ ମାସକ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା। ମହାନଗର ନିଗମ କମିଶନର ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ସ୍ଥଗିତ ହୋଇଥିଲା ଆନ୍ଦୋଳନ। ହେଲେ ଘଟଣାକୁ ମାସେ ପୁରୀ ସାରିଥିଲେ ମଧ୍ୟ କୌଣସି କାମ ନ ହେବାରୁ ସ୍ଥାନୀୟ ବାସିନ୍ଦା ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାତି ଶୋଇଥିବ 12 4 ବଜେ ପାଣି ଭରିବେ ଆଜ୍ଞା।